जीविकार माध्यम पलटि डायरी फार्म उन्नत प्रजातिर गाई पालन सहित क्षीर व्यवसाय निजक प्रतिष्ठित करिछंती ढेंकानाल जिला भुवन ब्लॉक किंगोळ असुरबंध ग्रामर ज्ञानेन्द्र चतुर्वेदी मिश्र पिलाटी दिनरु गोपालन प्रति रुचि रखुथिबा ज्ञानेन्द्र पाठपढ़ा सरिबा परे एभळी वृत्तिरे पाद देइथिले। 2020 मसीहारे दुईटी गाईरु आरंभ होइथिला तांकर गोपालनर जीविका। आग्रह ओ उत्साह थिबारु तांकर ए व्यवसाय देखिबाकु मिलिथिला अभिवृद्धि। गाईंक संख्या बढ़िबा सहित बढ़िथिला सुनाम। आखपाख अंचलर दुग्धजात आवश्यकता पूरण होबा सहित मासिक लक्षाधिक टंका रोजगार करी आर्थिक दृष्टिरु सशक्त होइछंती ज्ञानेन्द्र। ज्ञानेन्द्र कहते सरकारी सहायता मिलुनथिबारु होइपारिने आशा करुथिबा अभिवृद्धि, किंतु गाईंक सेवा सहित निजर प्रतिपोषण करिपारुथिबारु मिलुछि आत्मतृप्ति। ज्ञानेन्द्रंक एभळी प्रयासकु प्रशंसा करिछंती स्थानीय अवसरप्राप्त शिक्षक गंगाधर मिश्र ओ ग्राहक शरण पोथाळ। गाईंक सेवा सहित आम प्रतिपोषण होउछि, आमर प्राय क्षीर बर्तमान 100 लिटर प्लस क्षीर प्रोडक्शन होउछि, सेथिरु आम मार्केट रे क्षीर किछि परिमाण सेल होउछि, तापर आम दही करुछु, पनीर करुछु, छेना करुछु, जे कोनसी अर्डर जितेबेला आसिले आमर गाँव रे कि गाँव बाहर बहुत बर्तमान आमर एई फार्मटर प्रसिद्धि बहुत लाभ कलानी। गवर्नमेंट रो कोनसी साहाय्य सहयोग आम पाइपारू जहाँकि हाई डेभलप करिपारे, शारीरिक साहाय्य नकले भी मुझे मोराल किसी सपोर्ट करुछि ଏବଂ ଭଲ ମନ୍ଦରେ ସେମାନେ ମୋର ଆଡ଼ଭାଇସ୍ ମଧ୍ୟ ନେଉଛନ୍ତି, କିନ୍ତୁ ଏହା ଏକ ଉତ୍ତମ ଯୋଜନା, ଏହାଦ୍ୱାରା ଲୋକମାନେ ବହୁତ ଉପକୃତ ହେଉଛନ୍ତି। ମୁଁ ଏଥିରେ ଭାରି ଖୁସି, କାରଣ ଏଥିରେ ଆମେ 500 ଜଣ ଲୋକଙ୍କୁ ଏନଗେଜ୍ ଦେଇପାରିଛୁ। ମୁଁ ଅନୁରୋଧ କରୁଛି ଯଦି ସରକାରଙ୍କ ତରଫରୁ ଏମାନଙ୍କୁ କିଛି ସାହାଯ୍ୟ ସହଯୋଗ ଦିଆଯାଏ, ଏମାନେ ଭଲ ଭାବରେ ଆଗେଇ ପାରିବେ ଏବଂ ଆହୁରି ଲୋକ ମଧ୍ୟ ଏଥିରେ ଏନଗେଜ୍ ହେଇ ଉପକୃତ ହେଇପାରିବେ। ମୁଁ ଦେଖିଲିନି ଯେଉଁଦିନ ମୋତେ ସେ କ୍ଷୀର ଦେଲାଣି, ମୁଁ ଦେଖିଲି ଯେ କ୍ଷୀରଟା ଭଲ ଲାଗୁଛି, ମୁଁ ଅନ୍ୟ ଲୋକଠୁ କ୍ଷୀର ଆଣୁଥିଲି, ସେ କ୍ଷୀର ବନ୍ଦ କରିଦେଇକି ଆଙ୍କଠୁ ଆଣୁଛି କ୍ଷୀର ଆଣୁଛି। ଏ ପାଖଆଖରେ ଗୋଟେ ଗୋପାଳନ ପଶୁ ଥିବାରୁ ଆମ ଆଖପାଖ ଲୋକ ଗାଁ ଲୋକ ସବୁ ଭଲ କ୍ଷୀର ଟିକେ ପାଇପାରୁଛନ୍ତି କି ଛେନା ପନିର ଅର୍ଡର ଦେଲେ ପାଇପାରୁଛନ୍ତି ଆଉ। ଜ୍ଞାନେନ୍ଦ୍ରଙ୍କ ଡାଏରୀ ଫାର୍ମରେ ଅଛନ୍ତି ବଛା ବଛା ପ୍ରଜାତିର ଗାଈ। ସେମାନଙ୍କ ମଧ୍ୟରୁ ଅଛନ୍ତି ସାହିୱାଲ, ଗିର୍, ହିଲଷ୍ଟିନ୍ ଓ ଜର୍ସି ଆଦି ପ୍ରଜାତି। ଫାର୍ମରେ 30 ଗାଈ ଥିବାବେଳେ ଅଛନ୍ତି 10 ବାଛୁରୀ ଓ 5 ଛଡ଼ା। ଏମାନଙ୍କର ଦେଖାଶୁଣା ପାଇଁ ନିୟୋଜିତ ଅଛନ୍ତି 5 ଶ୍ରମିକ। ଗାଈମାନଙ୍କୁ ଉଚ୍ଚମାନର ଖାଦ୍ୟ ଦେବା ସହିତ 3 ଜମିରେ କରାଯାଇଛି ଘାସ ଚାଷ। ଫାର୍ମ ହେବା ଦିନଠାରୁ ନିୟମିତ ଏଠାରେ କାମ ମିଳୁଥିବା ଜଣେ ନିୟୋଜିତ ଶ୍ରମିକ କହିଥିବା ବେଳେ ସ୍ଥାନୀୟ ଅର୍ଥନୀତିରେ ଗାଈଙ୍କ ଅବଦାନ ଥିଲା, ଅଛି ଓ ରହିବ ବୋଲି କହିଛନ୍ତି ବୁଦ୍ଧିଜୀବୀ। 3 ରହିକି ମୁଁ ଦିନେ କାମ କରିଥିଲି, ଦିନେ କାମ ପାଏନି। ଏଇଠି 3 ରେଗୁଲାର କାମ କରିକିରି ମୋ ପରିବାର ପ୍ରତିପୋଷଣ କରୁଛି। 3-4 କାମ କରିକି ଗୋସେବା କରିକିରି ଯାହା ଯେମିତି ମୋତେ ଶାନ୍ତିରେ ମିଳୁଛି। ଗୋବଂଶର ଉପକାରିତା ଆବଶ୍ୟକତା ସମାଜ ପାଇଁ ଥିଲା, ଅଛି, ରହିବ। ଶାସ୍ତ୍ର ଗୋଟେ କଥା କହେ, ଆଜି ଯଦି ପୃଥିବୀ ସନ୍ତୁଳିତ ହୋଇକରି ଅଛି ତାହେଲେ ସେଥିପାଇଁ ପ୍ରମୁଖ ଆବଶ୍ୟକତା ହେଉଛି ଗୋବଂଶର ରକ୍ଷା। ମୁଁ ଗୋଟିଏ ଶ୍ଳୋକ ଆପଣଙ୍କୁ କହୁଛି, ଗୋଭି ବିପ୍ରୈଶ୍ଚ ବେଦୈଶ୍ଚ ସତିଭି ସତ୍ୟବାଦୀଭି ଅଲୁବ୍ଧେଇ ଦାନଶୀଳୈଶ୍ଚ ସପ୍ତଇତି ଧାରୟେତ୍ ମହି। କୃଷି କ୍ଷେତ୍ରରେ ଉନ୍ନତି ଆଣିବା ପାଇଁ ଖର୍ଚ୍ଚ କରୁଛନ୍ତି 40 ଟଙ୍କା, ଲୋକମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ କରିଛନ୍ତି ବିଭିନ୍ନ ଯୋଜନା। ତେବେ ଭୁବନ କିଙ୍ଗଳର ଜ୍ଞାନେନ୍ଦ୍ର ଚତୁର୍ବେଦୀ ମିଶ୍ର, ଯିଏକି ଆଶାବାଦୀ ଅଛନ୍ତି ସରକାରୀ ସହାୟତା ମିଳିଲେ ନିଜର ଗୋପାଳନ କେନ୍ଦ୍ରଟି ବୃଦ୍ଧି କରିପାରିବେ, ସମୟକୁ ବାକି ରହିଲା, କେବେ ଜ୍ଞାନେନ୍ଦ୍ରଙ୍କ କଥା ସରକାର ଶୁଣୁଛନ୍ତି, ତାଙ୍କ ଗୋପାଳନ କେନ୍ଦ୍ରଟି ବୃଦ୍ଧି ପାଉଛି। ଭୁବନ କିଙ୍ଗଳରୁ ସରୋଜ କୁମାର ସାହୁ, ଅର୍ଗସ ନ୍ୟୁଜ। ଆଇଫୋନ୍ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।